ହେ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ସୁସ୍ଥ ଲୋକଙ୍କୁ ନୁହେଁ, ଅସୁସ୍ଥ ଲୋକଙ୍କୁ ହିଁ ଚିକିତ୍ସକ ଆବଶ୍ୟକ କହି ତୁମେ ସର୍ବଦା ରୋଗୀ, ପୀଡ଼ିତ ତଥା ଦୀନହୀନମାନଙ୍କୁ ଅସୀମ ପ୍ରେମ, ସ୍ନେହ ତଥା କରୁଣା ପ୍ରଦର୍ଶନ କରିଅଛ। ଏଣୁ ଆମେ ତୁମର ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ଆତ୍ମିକ ତଥା ଶାରୀରିକ ଅସୁସ୍ଥତା ଅନୁଭବ କରିଥିବା ରୋଗୀମାନଙ୍କୁ ତୁମେ ଆଶ୍ୱାସନା ଓ ଆରୋଗ୍ୟ ପ୍ରଦାନ କରିଅଛ। ଅନ୍ଧକୁ ଦୃଷ୍ଟିଶକ୍ତି, ବଧିରକୁ ଶ୍ରବଣ ଶକ୍ତି ତଥା ରୋଗୀକୁ ଆରୋଗ୍ୟ ପ୍ରଦାନ କରିଥିବା ହେ ମଙ୍ଗଳମୟ ପ୍ରଭୁ, ଆମେ ତୁମର ଆଶ୍ରୟ ଲୋଡ଼ୁଅଛୁ। ଆମ ଉପରେ ତୁମର କୃପା ଦୃଷ୍ଟିପାତ କର। ତୁମର ଦିବ୍ୟ ମାତା ମାରିଆ, ପାଳକ ପିତା ସାଧୁ ଜୋସେଫ, ସକଳ ସାଧୁ ସାଧ୍ୱୀଗଣ ତଥା ଜଗତର ଧାର୍ମିକ ବ୍ୟକ୍ତିମାନଙ୍କ ପୁଣ୍ୟଫଳ ତଥା ପ୍ରାର୍ଥନା ଦ୍ୱାରା ଆମ୍ଭମାନଙ୍କ ଉପରେ ତୁମର କରୁଣା ପ୍ରଦର୍ଶନ କର। ବିଭିନ୍ନ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ଯନ୍ତ୍ରିତ ହେ ପ୍ରଭୁ, ସମସ୍ତ କଷ୍ଟ ଯନ୍ତ୍ରଣାକୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆଜ୍ଞାବହ ହୋଇ ଧୈର୍ଯ୍ୟ ଓ ଆନନ୍ଦର ସହ ସହି ନେବାକୁ ଆମକୁ ଅନୁଗ୍ରହ କର, ଯଦ୍ୱାରା ଆମର ଆତ୍ମା ଓ ଶରୀର ଉପକୃତ ହେବ। ଆମକୁ ଚିକିତ୍ସା ତଥା ସେବା ଶୁଶ୍ରୂଷା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଆଶୀର୍ବାଦ କର ପ୍ରଭୁ। ରୋଗୀମାନଙ୍କର ଆରୋଗ୍ୟ କର୍ତ୍ତା ହେ ପ୍ରଭୁ, ତୁମର ସୁସ୍ଥକାରୀ ହସ୍ତ ପ୍ରସାରଣ ପୂର୍ବକ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ଆମେନ୍।